କାଲି ରାତିରେ ମାଛର ଡିମାଣ୍ଡ ହେଇଥିଲା ତ ସେଥିଲାଗି ମୁଁ ଯାଉଛି ଆଜି ମାଛ ବନେଇବି। ଫ୍ରିଜରେ ମୋ ପାଖରେ ଛୋଟ ମାଛ ଅଛି ତ ଛୋଟ ମାଛ ବନେଇବି ଆଜି। ଏ ଦେଖନ୍ତୁ ଫ୍ରିଜରୁ ମାଛ କାଢିକି ନେଇ ଆସିଲି। ଏଠି ଏମିତି ପ୍ୟାକେଟରେ ଛୋଟ ମାଛ ମିଳେ ବଙ୍ଗାଳୀ ଦୋକାନରେ। ମିକ୍ସ ଫିସ୍ ଲେଖା ହେଇଛି ତ ମିଶାମିଶି କିଛି ମାଛ ଥିବ ଛୋଟ ମାଛ, ତାକୁ ନେଇକି ଆସିଥିଲି ବଙ୍ଗାଳୀ ଦୋକାନରୁ। ଆଉ ଆଜି ମୁଁ ଏଇ ମାଛ ବନେଇବି। ଆଉ ଆଉ କେବେ ମୁଁ ବଙ୍ଗାଳୀ ଦୋକାନ ଗଲେ ସେଠି ଭିଡ଼ିଓ ବନେଇକି ଦେଖେଇବି କି ସେଠି ଆଉ କ'ଣ କ'ଣ ମିଳେ। ଏମିତି ଛୋଟ ଛୋଟ ମାଛ ପ୍ୟାକେଟ ହେଇକିନା ମିଳେ, ଆଉ ରୋହି ମାଛ ତ ଏତେ ବଡ଼ ବଡ଼ ମିଳେ। ରୋହି ମାଛରେ ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ବନେଇଛି, ତାକୁ ଏବେ ତକ ଏଡିଟ୍ କରିନି, ତ ମେ ବି ନେକ୍ସଟ ସେଇଟା ଏଡିଟ୍ କରିକିନା ଅପଲୋଡ଼ କରିବି, ଆପଣମାନେ ଦେଖିନେବେ। ଆଉ ଅଲଗା ପ୍ରକାର ବି ମିଳେ, ଇଲିଶି ମାଛ ମିଳେ, ଆଉ ଆଉ କ'ଣ ମିଳେ, ମାଛ ମଞ୍ଜି ବି ସେଠି ଫ୍ରୋଜେନ୍ ମିଳେ। ତ ସବୁ ପ୍ରକାରର ବଙ୍ଗାଳୀ ବାଂଲାଦେଶୀ ଦୋକାନଟା ସେଟା, ସେଠି ସବୁ ପ୍ରକାର ବଙ୍ଗାଳୀ ଜିନିଷ ମିଳେ। ତ ମେ ବି ନେକ୍ସଟ ଯେବେ ଯିବି ସେଠି ଆପଣମାନଙ୍କୁ ଦେଖିବି। ତ ଏବେ ଚାଲନ୍ତୁ ମାଛ ତରକାରୀ ବନେଇବା। ଚୁନା ମାଛ ବଢ଼ିଆ ଲାଗିବ। ଆରେ ରେ ରେ, ପୁରା ଠକି ଦେଲେ ରେ, ମାଛ କହିକି ଖାଲି ବରଫ ବିକି ଦେଲେ ଆମକୁ। ଏ ଦେଖନ୍ତୁ କେମିତି ଠକୁଛନ୍ତି ଏମାନେ, ପୁରା ବରଫ ଅଛି, ପୁରା ବରଫର ଓଜନ ହିଁ ଆସିଛି ଉପରେ, ଖାଲି ଏତିକି ମାଛ ପିସ୍ ଅଛି। ଆଉ ତାକୁ ଏମାନେ କହୁଛନ୍ତି କି କେତେ 700 ନା 800 ଗ୍ରାମ ଲେଖା ହେଇଥିଲା, ଆଉ ସେଇ ହିସାବରେ ସେମାନେ ପଇସା ନେଉଛନ୍ତି। ତ ଏଇଟା ଜାଣିନଥିଲି ଏମିତି ଭାବି ଠକିଦେବେ, ବଟ୍ କ'ଣ କରିବା। ଯେବେ ତକ ମାଛ ସେଠି ନରମ ହଉଛି ମୁଁ ହାଲୱା ଖାଉଛି, ଗାଜର ହାଲୱା ଖଣ୍ଡୁ ବନେଇଛି, ଖଣ୍ଡୁ ବନେଇଛି, ଟେଷ୍ଟି ଟେଷ୍ଟି। ଆ ପୁରା କ୍ୟୁ ଖାୟା, ଥୋଡ଼ା ସା ଖାନା ଥା ନା, ତିନେ ତେରା କଟୋରୀ ବି ତ ଖାୟା। ଗୋଟେ ଭଲ ଜିନିଷ ଏଇଟା କି ଏଇ ମାଛ ଗୁଡ଼ା ସବୁ ସଫା ହେଇଛି ଅଲରେଡ଼ି। ଦେଖନ୍ତୁ ଏଇଠି କାଟି ଦେଇକିନା ସଫା କରିଦେଇଛନ୍ତି ସେମାନେ, ଆଉ କାଟି ବି ନାହିଁ, ତ ସବୁ ଅଲରେଡ଼ି ସଫା ଅଛି। ବାସ୍ ତାକୁ ଟିକେ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକିନା ଭାଜିଦେଲେ ହେଇଯିବ। ମାଛ ସଫା ହେଇଗଲା, ଏବେ ବାସ୍ ଏଥିରେ ଲୁଣ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି ଆକୁ ଭଲ କରି ଗୋଳେଇ ଦେବି। ହେଇଗଲା, ଏଠି ତେଲ ଗରମ ହେଇଯାଇଛି, ତ ମାଛ ଗୁଡ଼ା ଭାଜିଦେବା। ଏଠି ମାଛ ଭାଜି ହେଇଗଲାଣି, ଆକୁ କାଢି ଦିଏ। ନେକ୍ସଟ ବାକି ବଞ୍ଚି ଯାଇଥିବା ମାଛ ଗୁଡ଼ାକୁ ଭାଜିଦେବି। ସାଙ୍ଗରେ ମୁଁ ଆଳୁ କାଟିକି ରଖିଥିଲି, ତାକୁ ବି ଏଇ ସାଇଡ଼ରେ ପକେଇକି ଭାଜିଦେବି। ଏ ଦେଖନ୍ତୁ ମାଛ ଗୁଡ଼ା ଭାଜି ହେଇଯାଇଛି, ଆକୁ କାଢି ନେବି। ଆଳୁ ଗୁଡ଼ା ଆଉ ଟିକେ ହବ, ଏଠି ଆଳୁ ବି ଭଲ କରି ଭାଜି ହେଇଗଲାଣି, ଆକୁ ବି କାଢିଦିଏ। ବଞ୍ଚିଯାଇଥିବା ତେଲରେ ଏବେ ପକାଉଛି କଟା ପିଆଜ, କିଛି କଞ୍ଚା ଲଙ୍କା। ନେକ୍ସଟ ଏଥିରେ ସୋରିଷ, ଜିରା ଆଉ ରସୁଣକୁ ବାଟିକି ପକେଇଲି, ଗୋଟେ ଟମାଟର ବି କାଟିକି ପକେଇଲି। ଏବେ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଏସବୁକୁ ଭଲ କରି ମିଶେଇକି ବାସ୍ 2 ମିନିଟ୍ ତକ ମସଲାକୁ କଷିଦେବି। 2 ମିନିଟ୍ ହେଇଗଲାଣି, ଏବେ ଏଥିରେ ପାଣି ପଡ଼ିବ। ମୁଁ ପାଖାପାଖି 2ଟା ଛୋଟ ଗ୍ଲାସ୍ ପାଣି ପକାଉଛି ଏଠି, ଆପଣଙ୍କୁ ଝୋଳ ଯେତିକି ଦରକାର ସେ ହିସାବରେ ପକେଇ ପାରିବେ। ଏଠି ଝୋଳ ଫୁଟିଗଲାଣି ଭଲ କରି, ତ ଏବେ ଏଥିରେ ଭଜା ମାଛ ଆଉ ଆଳୁ ପକେଇକି ନେକ୍ସଟ 20 ମିନିଟ୍ ତକ ଆକୁ ଭଲ କରି କମ୍ ଆଞ୍ଚରେ ରାନ୍ଧିଦେବି। ଏ ଦେଖନ୍ତୁ 20 ମିନିଟ୍ ହେଇଗଲାଣି, ଆଉ ଆମ ମାଛ ତରକାରୀ ରେଡ଼ି। ଉପରେ ବାସ୍ ଟିକେ ଧନିଆ ପତ୍ର ପକେଇବା, ହେଇଗଲା।
ରୋଷେଇ ସରିଗଲା ତ ଭୋକ ଆପେ ଆପେ ଲାଗିଲାଣି, ତ ଏବେ ମୁଁ ବାଢ଼ିକିନା ଖିଆପିଆ ଆରମ୍ଭ କରିଦେବି। आ जाना भाई, खाना नहीं खाएगा क्या? टाइम पे नहीं मिलता है तो फिर कोई फायदा नहीं। टाइम पे नहीं मिलता है। ମାଛ ଝୋଳ ଭାରି ଟେଷ୍ଟି ହେଇଛି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆକୁ ଲାଇକ୍ ଆଉ ଶେୟାର କରିବାକୁ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆରେ ଆରେ ଏଇ ଦେଖନ୍ତୁ, କିଛି ଫନ୍ ମୋମେଣ୍ଟସ୍ ବି କ୍ୟାପଚର କରିଦେଇଛି ମୁଁ। ଚୋଡ଼ିଏ କିଆ ଫୋର୍ ଲେନ୍ କି ହାଇୱେ ବେ ମେରି ନା ମେରି ନା ଫୋର୍ ଲେନ୍ କି ହାଇୱେ ହେ ତେରି तेरी कितनी? तू कर सकती है ऐसे? ऐसे हो रहा है क्या? सेफ ना हो रहा है क्या? कर सकता हूँ कर सकता हूँ, तेरा भी कर सकता हूँ। सोशल डिस्टेंसिंग। उठता हूँ, जाके तेरे लिए चाय बनाता हूँ। अच्छा तो जाना भाई। जाऊंगा ही सही, ओहो मेरे को थोड़ी कोई बेटी मिलेगी।